କାହାଣୀ ଶୁଣିବାକୁ ସବୁ ପିଲା ପହଞ୍ଚିଗଲେ ବଟଜେଜେଙ୍କ ପାଖକୁ। ବଟଜେଜେ ଆରମ୍ଭ କଲେ କଂସର ନିଧନ ସାରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପହଞ୍ଚିଗଲେ ମାତା ଦେବକୀ ଏବଂ ପିତା ବସୁଦେବଙ୍କ ପାଖରେ, ମାତା ଦେବକୀ କହିଲେ, ପୁତ୍ର କୃଷ୍ଣ, ତୁ ପରା ଭଗବାନଙ୍କ ଅବତାର। ତୁ ଚାହିଁଥିଲେ ଆମକୁ ଏ ବନ୍ଦୀଶାଳାରୁ କେବେଠୁ ମୁକ୍ତ କରିସାରିଥାନ୍ତୁ। ଆମର କେଉଁ ଦୋଷ ହେତୁ ଦୀର୍ଘ 14 ବର୍ଷ ଆମକୁ ଏହି କାଳକୋଠରୀ ରୂପୀ ବନ୍ଦୀଗୃହରେ ରହିବାକୁ ପଡ଼ିଲା। ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ଠିକ୍ କହିଲ ମାତେ। ଆଚ୍ଛା, ମୋତେ କହିଲ, ମୋର କେଉଁ ଦୋଷ ପାଇଁ 2 ଜଣ ଯାକ 14 ବର୍ଷ ବଣକୁ ପଠାଇଲ? ଦେବକୀ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ କହୁଛୁ ବତ୍ସ? ଆମେ ତୋତେ କେତେବେଳେ 14 ବର୍ଷ ବନବାସ ପଠାଇଲୁ? ଶ୍ରୀକୃଷ୍ଣ ଉତ୍ତର ଦେଲେ, ଭୁଲିଗଲଣି କି ମା, ଗତ ଜନ୍ମରେ ମୁଁ ଥିଲି ରାମ, ତୁମେ ଥିଲେ କୈକେୟୀ, ଆଉ ପିତା ବସୁଦେବ ଥିଲେ ରାଜା ଦଶରଥ। ସେତେବେଳେ କି ଦୋଷ ଦେଖି ମୋତେ 14 ବର୍ଷ ବନବାସକୁ ପଠାଇଲ? କୁହ ମା, କୁହ। ମାତା ଦେବକୀ କହିଲେ, ଆଉ ରାଣୀ କୌଶଲ୍ୟା। ଶ୍ରୀକୃଷ୍ଣ ଉତ୍ତର ଦେଲେ, ମାତା ଯଶୋଦା ହେଉଛନ୍ତି ସେ ଯୁଗର କୌଶଲ୍ୟା। ଆଉ ଗତ ଜନ୍ମରେ ଯେ ଲକ୍ଷ୍ମଣ ହୋଇ ମୋତେ ଅଗ୍ରଜ ଆସନରେ ବସାଇଥିଲେ, ସେ ବର୍ତ୍ତମାନ ମୋର ଅଗ୍ରଜ ବଳରାମ। କେହି କାହାର ଧାର ଲାଗନ୍ତି ନାହିଁ ମା, ସମସ୍ତଙ୍କୁ ଧାର ପରିଶୋଧ କରିବାକୁ ପଡ଼େ। ଯାହାକି ଆମେ ପ୍ରାରବ୍ଧ କହୁଛେ, ସେହି ପ୍ରାରବ୍ଧ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ। ଆମର ଆଗାମୀ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇଁ ଆମ ଓମ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଯେମିତି ନ ଭୁଲନ୍ତି।